ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ। ମୁଁ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଦେଖନ୍ତୁ, ଏବେ ମୁଁ ଫ୍ରେଶ୍ ହେଇକି ଆସିଗଲି। ତ ଏବେ ଆମେ ବି ବ୍ରେକଫାଷ୍ଟ କରିବୁ। ଚାଲନ୍ତୁ, ଆଜି ବ୍ରେକଫାଷ୍ଟ କ'ଣ ଅଛି ଦେଖିବା। ଦେଖନ୍ତୁ, ଏଠି ବ୍ରେକଫାଷ୍ଟ ଆମର ବରା ଆଉ ତରକାରୀ, ଦହିବରା ଆଣିଛନ୍ତି। ତ ପୂଜା ଏଠି ତାର ଖାଇବା ଷ୍ଟାର୍ଟ କଲାଣି, ମୁଁ ଖାଇସାରି କଥା ହେଉଛି। ଚାଲନ୍ତୁ। ତ ଦେଖନ୍ତୁ, ମୁଁ ଏବେ ବ୍ରେକଫାଷ୍ଟ ସାରିକି ମୋର ଆସିଗଲି କିଚେନ୍କୁ। ଦେଖନ୍ତୁ, ଆଜି ନନଭେଜ୍ ଡେ। ତ ଦେଖିବା କ'ଣ କ'ଣ ସବୁ ଆଜି ଆସିଛି। ଏଇଟା କ'ଣ ଗୋଟେ କଳା ପଲିଥିନ୍ ଆଣିଛନ୍ତି, ମୁଁ ଦେଖିନି। ଚାଲନ୍ତୁ, ଢାଳିକି ଦେଖିବା ଏଇଟା କ'ଣ ଆସିଛି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ମଟନ୍। ମାନେ ଭଲସେ ଜଣାପଡ଼ୁନଥିବ ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଉଛି ମଟନ୍ର କ'ଣ ଗୋଟେ ଆସିଛି। ତ ତାପରେ ଆଉ ଗୋଟେ ନେକ୍ସଟ ଦେଖିବା, ଆଉ ଗୋଟେ ପଲିଥିନ୍ରେ କ'ଣ ଆସିଛି। ଚାଲନ୍ତୁ ଦେଖିବା। ଆଜି ଆମ ସାର୍ଙ୍କର ମାନେ ଲାଷ୍ଟ ଦିନ ଆଇଁଷ ଖାଇବାର। ତ ସେଥିପାଇଁ ଆଜି ସେ ସବୁ ପ୍ରକାର ଆଣିଛନ୍ତି ହାରି। ସେ ଆଉ 2 ଦିନ ପରେ ପଳେଇବେ, ତ ସେଥିପାଇଁ ସେ ସବୁ ପ୍ରକାର ନନଭେଜ୍ ଆଣିଛନ୍ତି। ଏଇଟା ହେଉଛି ମଟନ୍, ଆଉ ଯେଉଁଟା ଦେଖେଇଲି ସେଇଟା ହେଉଛି ମଟନ୍ର ମୁଣ୍ଡ। କାହାକୁ କାହାକୁ ମଟନ୍ର ମୁଣ୍ଡ ଭଲ ଲାଗେ, କମେଣ୍ଟ ନିଶ୍ଚିନ୍ତ ଜଣାଇବେ। ମୋତେ ଭଲ ଲାଗେ, ତାଙ୍କୁ ଭଲ ଲାଗେ। ଦେଖି ନିଅନ୍ତୁ, ଏଇଟା ହେଉଛି ମଟନ୍। ଏଇଟା ମାନେ ସେମାନେ ଯେହେତୁ ମୁଣ୍ଡ ଖାଇବେନି, ତାଙ୍କ ପାଇଁ ମଟନ୍ ଆଉ ଆମ ପାଇଁ ମୁଣ୍ଡ। ତାପରେ ଦେଖିଦିଅନ୍ତୁ, ଦୁଇଟା ଯାକ ଏକା ଦେଖାଯାଉଛି, ସେଥିପାଇଁ ମୁଁ କନଫ୍ୟୁଜନ୍ରେ କହିପାରିଲିନି। ତ ଦେଖନ୍ତୁ, ତ ଏଠି ଆମର ସକାଳର ପଖାଳ ଖାଇବା ପାଇଁ ଶାଗ ଭଜା, ଫ୍ରେଶ୍ ଫ୍ରେଶ୍ ଶାଗ ସେ ଆଣିଥିଲେ। ଯେହେତୁ ସେ ମାନେ ପଳେଇବେ, ତ ତାଙ୍କୁ ସେଠି ତ ପଖାଳ ମିଳୁନି, ସେଥିପାଇଁ ସେ ମାନେ ଯେତିକି ଦିନ ରହିଲେ ସେ ଟିକେ ଦେଶୀ ଆଇଟମ୍ ଖାଇବାକୁ କହିଲେ। ତ ସେଥିପାଇଁ ତାଙ୍କ ପାଇଁ ଶୁଖୁଆ ଭଜା ଆଉ ଶାଗ ଭଜା ହେବ। ତ ଦେଖନ୍ତୁ, ମୁଁ ଏଠି ଯାଉଛି ସବୁ ମାନେ ସବୁ ଗୁଡ଼ାକ ଧୋଇକି ପରିଷ୍କାର କରିଦେବି, ତାପରେ ଆମେ ରୋଷେଇ କରିବା। ତାପରେ ଆଉ ଗୋଟେ ବି କ'ଣ ମାନେ ଆଣିଛନ୍ତି, ଚାଲନ୍ତୁ ଦେଖିବା। ମୁଁ ଏଠି ଜାଗା ରେଡ଼ି କରୁଛି ରଖିବା ପାଇଁ। ଦେଖିବା, ଆଉ ଗୋଟେ ପଲିଥିନ୍ ଖୋଲିବା, ସେଥିରେ ପୁଣି କ'ଣ ଅଛି ଦେଖିବା। କେତେ ଗୁଡ଼ାଏ କ'ଣ କ'ଣ ସବୁ ନେଇକି ପଳେଇ ଆସିଛନ୍ତି କେଜାଣି। ତ ମାମା ଏସବୁ ଦେଖିକି ପୁରା ରାଗୁଛନ୍ତି ଯେ ଏତେ ଗୋଟେ ଜିନିଷ କାହିଁ ଆଣିଛ, ଏଗୁଡ଼ା କେତେବେଳେ ରୋଷେଇ ହେଲେ ଖାଇବ? ତାପରେ ଆଜି ସାର୍ଙ୍କର ଭୋଜି ଅଛି। ତ ଦେଖନ୍ତୁ, ହେ ଭଗବାନ, ଏଠି ମାଛ, ପୁଣି ବାକି ରହିଲା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଆକ୍ଚୁଆଲି ଚିଙ୍ଗୁଡ଼ିଟା ମୁଁ ଖାଉନି, ସେଥିପାଇଁ ଆମର ଚିଙ୍ଗୁଡ଼ି ଘରକୁ ଏବେ ଆଉ ଆସୁନି ପୁଅ ପାଇଁ। ତ ମୋତେ ମାଛ ଏଇ ପିସ୍ଟା ବହୁତ ଭଲ ଲାଗେ। ତ ଚାଲନ୍ତୁ, ଏସବୁକୁ ପରିଷ୍କାର କରିକି ରେଡ଼ି କରିନେବା। ତ ଚାଲନ୍ତୁ, ଆଗ ତ ସେ କହିଛନ୍ତି ଯେ ମାନେ ପଖାଳ ଭାତ ସାଙ୍ଗରେ ଶୁଖୁଆ ଆଉ ଶାଗ ଭଜା ଆଉ ମାଛ ଭଜା ଖାଇବେ, ମସଲା ସୋରିଷ ବଟା ମସଲା ବାଲା ଭଜା ଖାଇବେ। ତ ଚାଲନ୍ତୁ, ତାଙ୍କ ପାଇଁ ସବୁ କରିବା। ଆଉ ଆପଣମାନେ ତ ଜାଣିଛନ୍ତି, ନନଭେଜ୍ ହେଲେ ଆମର ଚୁଲିରେ ହୁଏ, ତ ଆଜି ବି ଚୁଲିରେ ହେବ। ତ ଚାଲନ୍ତୁ ଦେଖିବା। ଚାଲନ୍ତୁ, ଫାର୍ଷ୍ଟ ତାକୁ କ୍ଲିନ୍ କରିନେବା। ତ ଦେଖନ୍ତୁ, ଏଠି ଆମର ମଟନ୍ର ମୁଣ୍ଡ, ଆଉ ଦେଖନ୍ତୁ ଏଇଟା ହେଉଛି ତା'ର କ'ଣ କ'ଣ ସବୁ ପାର୍ଟ। ତ ଏଇଟା ମଟନ୍, ଏଇଠି ଆମର ରହିଲା ମାଛ। ଏଇ ତିନିଟା ଆଇଟମ୍ ଏବେ ହେବ। ତ ତାପରେ ଏଇଠି ଦେଖନ୍ତୁ ଦେଶୀ ଶୁଖୁଆ, ଏଇଟା ଶାଗଟା ପୂଜା ଏଇଠି ଫ୍ରାଏ କରୁଛି। ତ ଦେଖନ୍ତୁ, ସେ ଏବେ ମସଲା ରେଡ଼ି କରୁଛି। ମାମା ତାଙ୍କର ଭାତ ବସେଇ ସାରିଲେଣି, ତାକୁ ଗାଳୁଛନ୍ତି। ତ ଦେଖନ୍ତୁ, ଏଠି ପୂଜା ଆମର ମାଛ ପାଇଁ, ମୁଁ ଏଠି ମାଛଟାକୁ ପକେଇଦେଲି, ପୂଜା ତାର ଏଠି ଭାଜିବ ପଖାଳ ଖାଇବା ପାଇଁ। ତ ବାପରେ, ଏତେ ଖରାରେ ଏଇ ଚୁଲିରେ ରୋଷେଇ କଲା ବେଳକୁ ମାନେ ପୁରା। ତ ଦେଖନ୍ତୁ, ଏଠି ମାଛଟା, ଆମେ ମାଛ ଅଳ୍ପ ଆଣିଛୁ, କାରଣ ଆପଣମାନେ ତ ଦେଖିଲେ ତିନିଟା ମାନେ ଆଗ ମାନେ ଦିନ ସାରା ସେସବୁ ବି ସାରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ଆମ ଘରେ ତ କେହି ବାସି ମାନେ ନନଭେଜ୍ର ବାସିଟାକୁ କେହି ବି ମାନେ ଭଲ ପାଆନ୍ତିନି ଖାଇବା ପାଇଁ। ସେଥିପାଇଁ ଆମେ ଯାହା ଆଣୁ ଅଳ୍ପ ଆଣୁ, ଆଉ ସେଇଟା ବି ପୁରା ସାରିଦେଉ। ତ ଦେଖନ୍ତୁ, ମାଛ ଭଜା ବି ହେବ। ଏଇ ସବୁକୁ ଫିନିଶ୍ କରିବାକୁ ପଡ଼ିବ ପଖାଳ ସାଙ୍ଗରେ, ତାପରେ ଆର ଗୁଡ଼ାକ। ତାପରେ ସାର୍ମାନଙ୍କର ଆଜି ଭୋଜି ଅଛି। ଦେଖନ୍ତୁ, ପୂଜା ଏଠି ମାଛଟାକୁ ଭଲ ଭାବରେ ଫ୍ରାଏ କରିଦେଲାଣି। ଦେଖନ୍ତୁ, ଏମିତି ପୁରା ମାନେ ଏମିତି ପୁରା କଡ଼ା ଭଜା ହେଲେ ତାଙ୍କମାନଙ୍କୁ ଭଲ ଲାଗେ। ତ ଦେଖନ୍ତୁ, ଏଠି ମୋ ପୁଅ ତାର ଦାଦା ସାଙ୍ଗରେ ଖେଳିଲାଣି। ତ ଦେଖନ୍ତୁ, ଏଠି ଆଣ୍ଟି ମାଛ ଭାଜୁଛି ଆଉ ମାମା ଗୋଟେ ସୁନ୍ଦର ସ୍ମାଇଲ୍ଟେ ଦେଇଦେଲେ। ଦେଖନ୍ତୁ, ଏଠି ଦେଖନ୍ତୁ, ପୁଣି ସାର୍ଙ୍କର ଭୋଜି ପାଇଁ ଏଠି ତାଙ୍କର ନନଭେଜ୍ ରଖିଛନ୍ତି। ତ ଚାଲନ୍ତୁ, ଏବେ ଯିବା ଆମର ରୋଷେଇ ଷ୍ଟାର୍ଟ କରିବା। ଆରେ ବାପରେ, ଦେଖନ୍ତୁ, ରୋଷେଇ ମାନେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଆଜି ଆମ ସାର୍ 2ଟା ପ୍ରେସରରେ 2ଟାଙ୍କ ଆଇଟମ୍ ବନାଉଛନ୍ତି। ମୁଁ କହିଥିଲି ନା, ସିଏ ଘରେ ରହିଲା ମାନେ କାହାର ହାତରୁ ନନଭେଜ୍ ସେ ଖାଇବେନି, କାରଣ ତାଙ୍କୁ ତାଙ୍କ ରୋଷେଇ ହିଁ ଭଲ ଲାଗେ। ତ ଯାହା ହଉ, ତାଙ୍କ ହାତରେ ରନ୍ଧା ଟେଷ୍ଟି ଟେଷ୍ଟି ଖାଇବା ଟିକେ ମିଳିବ। ତ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ରେ ସେ ମଟନ୍ ମୁଣ୍ଡ ପାଇଁ ପ୍ରିପେୟାର କରୁଛନ୍ତି, ଆଉ ଗୋଟେ ପଟେ ମଟନ୍ ପାଇଁ ପ୍ରିପେୟାର କରୁଛନ୍ତି। ତ ଆମ କାମ ଥିଲା ମାଛ ଭଜା, ତ ଆମେ ମାଛ ଭାଜିଦେଲୁ। ଏବେ ତାଙ୍କ କାମ। ତ ଦେଖନ୍ତୁ, ସିଏ ଯେହେତୁ ଏବେ ଫିଷ୍ଟ କରିଯିବେ, ସେଥିପାଇଁ ସେ ତରତରରେ ଦୁଇଟାଙ୍କ ରୋଷେଇ ଆଟ୍ ଟୁ ଟାଇମ୍ ମାନେ ହ୍ୟାଣ୍ଡେଲ୍ କରୁଛନ୍ତି, ଯାହା ମାନିବାକୁ ପଡ଼ିବ। ତ ଦେଖନ୍ତୁ, ସେ ବହୁତ ଭଲ ରୋଷେଇ କରନ୍ତି, ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଗୋଟେ ପଟେ ସେ ମସଲା ଫ୍ରାଏ କରିଦେଲେଣି ମଟନ୍ ମୁଣ୍ଡ ପାଇଁ। ତ ଏଇଟା ମଟନ୍ ପାଇଁ ସେ ତାଙ୍କର ପିଆଜଟା ଭାଜୁଛନ୍ତି, ଆଉ ସେ ଟିକେ ଅଧିକା ଟାଇମ୍ ଟିକେ ପିଆଜଟା ମାନେ ଅଧିକା ଟାଇମ୍ ନିଅନ୍ତି ଭାଜିବା ପାଇଁ, ଆଉ ତାପରେ ଅଧିକା ବି ପିଆଜ ଦିଅନ୍ତି। ତ ଦେଖନ୍ତୁ, ଏଠି ତାଙ୍କର ହାଲକା ମସଲା ଫ୍ରାଏ ହେଇଗଲାଣି, ଏଠି ତାଙ୍କର ପିଆଜ ଭଜା ହେଇଗଲାଣି। ତାପରେ ସାର୍ କ'ଣ ପକାଇବେ? ତ ଦେଖନ୍ତୁ, ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସେ ଏପର୍ଯ୍ୟନ୍ତ ବି ଆଡ଼୍ କରିନାହାନ୍ତି, କାରଣ ଦେଖନ୍ତୁ, ଏଇ ୟାର ମସଲା ଗନ୍ଧ ଛାଡ଼ିଲା ପରେ ହିଁ ସେ ମସଲାଟାକୁ ଆଡ଼୍ କରନ୍ତି। କିନ୍ତୁ ଆମେ କ'ଣ କରୁ ନା ମସଲାରେ ହିଁ ପାଉଡ଼ରଟା ଦେଇ ଦେଇଥାଉ। କିନ୍ତୁ ତାଙ୍କର ରୋଷେଇ ଷ୍ଟାଇଲ୍ ପୁରା ଅଲଗା, ତ ସେଥିପାଇଁ ଆମ ରୋଷେଇ ତାଙ୍କୁ ଭଲ ଲାଗେନି। ତ ଦେଖନ୍ତୁ, ସେଠି କେତେ ଟାଇମ୍ ପୁରା ପିଆଜଟାକୁ ଭାଜୁଛନ୍ତି। ତାପରେ ନେକ୍ସଟ ଆମେ ଦେଖିବା ସେ କ'ଣ କରୁଛନ୍ତି। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ସେ ମସଲା ଗୁଣ୍ଡ ଏଥିରେ ପକାଇ ନାହାନ୍ତି, ପୁରା ଭଲ ଭାବରେ ଗୋଳାଉଛନ୍ତି। ଫାଇନାଲି ଏଥିରେ ମସଲା ପଡ଼ିଲା। ମୋ ପୁଅ ପୁରା, ମୋ ପୁଅ ବି ରୋଷେଇ ଶିଖିବା ପାଇଁ ପଳେଇ ଆସିଛି ଏଠିକି। ଦେଖନ୍ତୁ କେମିତି ଲୁକ୍ ଦେଉଛି ସେ। ଏଠି ତାର ବାପା ରୋଷେଇ କରୁଛନ୍ତି। ଦେଖନ୍ତୁ, ଏଠି ମାନେ ଏମିତି କେହି ବ୍ୟାଡ଼୍ କମେଣ୍ଟ ଦେବେନି ଯେ ଲେଡ଼ିଜ୍ ମାନେ ଅଛନ୍ତି, ଇଏ କାହିଁ ରୋଷେଇ କରୁଛନ୍ତି। ଆକ୍ଚୁଆଲି ତାଙ୍କୁ ଭଲ ଲାଗେ, ତ ସେଥିପାଇଁ ଜଣ ଜଣଙ୍କୁ ପସନ୍ଦ ଲାଗେ ରୋଷେଇ ପାଇଁ, ସେଥିପାଇଁ ସେ ରୋଷେଇ କରନ୍ତି। ତା ମାନେ ନୁହେଁ ଯେ କି ମାନେ ସେ ସବୁବେଳେ ରୋଷେଇ କରୁଛନ୍ତି। ଏମିତି ତାଙ୍କୁ କେତେବେଳେ କେତେବେଳେ ଟିକେ ରୋଷେଇ କରିବାକୁ ଭଲ ଲାଗେ। ତ ଦେଖନ୍ତୁ, ଏଇଟା ମଟନ୍ ମୁଣ୍ଡ, ଏଇଟା ମଟନ୍। ଆମେ 2 ଜଣ ଆକୁ ଖାଇବୁ, ସେମାନେ 3 ଜଣ ତ ଆକୁ ଖାଇବେନି, ଆମେ 3 ଜଣ ଖାଇବୁ। ତ ଦେଖନ୍ତୁ, ମୁଁ ଟିକେ ଟିକେ ଷ୍ଟାଇଲ୍ ମାରି ଚଲେଇଦେଲି। ଦେଖନ୍ତୁ, ଏଇ ମାନେ 2ଟାଙ୍କ ଆଇଟମ୍ଟା ସିଏ ବନେଇଛନ୍ତି, ମୋର ଏଥିରେ କିଛି ଭୂମିକା ନାହିଁ, ହେଲେ ମୁଁ ଗୋଟେ ଷ୍ଟାଇଲ୍ ମାରିକି ଏଠି ଚଲେଇ ଦେଇଛି ଆଉ। ତ ତାପରେ ସେ ଏଥିରେ ମାନେ 5-10 ମିନିଟ୍ ଫ୍ରାଏ ପରେ ଯାଇକି ସେ ଏଠି ଗୁଣ୍ଡ ମସଲା ଆଡ଼୍ କଲେ। ତ ଦେଖନ୍ତୁ, ଏପଟେ ହଳଦୀ ପକାଇଦେଲେ, ସେପଟେ ବି ହଳଦୀ ପକାଇଦେଲେ, ଯାହା ବି କରୁଛନ୍ତି ଏପଟେ ଟିକେ ଏପଟେ ଟିକେ, ତ ସେ ଗୋଟେ ପିଠା ଖଡ଼ିକାରେ ଏପଟ ସେପଟ କରିକି ତାଙ୍କର ଚଲେଇଛନ୍ତି ଆଉ। ତ ଦେଖନ୍ତୁ, ସେ ବହୁତ ମାନେ ଦୁଇ ଦୁଇଟା ରୋଷେଇକୁ ପୁରା କେମିତି ମାନେ କଣ୍ଟିନ୍ୟୁ କରୁଛନ୍ତି, ଆପଣମାନେ ଦେଖି ଚାଲନ୍ତୁ। ତ ଦେଖନ୍ତୁ, ଏପଟେ ମସଲା ବି ଫ୍ରାଏ ଚାଲିଛି, ଏପଟେ ବି ମସଲା ଫ୍ରାଏ ଚାଲିଛି। ତ ଆମେମାନେ ଅଲରେଡ଼ି ପଖାଳ ଭାତ, ମାଛ ଭଜା, ମାନେ ଶାଗ ଭଜା, ଶୁଖୁଆ ଚକଟା ଏସବୁ ଖାଇସାରିଲୁଣି। ତା'ର ଭିଡ଼ିଓ ମୁଁ ବନେଇ ପାରିନଥିଲି। ତ ଦେଖନ୍ତୁ, ଏଠି ସେ ମାନେ ଏଇଟା ମସଲାରେ ଟମାଟୋ ଆଡ଼୍ କରୁଛନ୍ତି। ଦେଖନ୍ତୁ, ଏଥିରେ ବି ସେ ପକାଇ ଦେଇ ସାରିଲେଣି। ତ 2ଟାଙ୍କ ମସଲା ଏବେ ସେ ଫ୍ରାଏ କରୁଛନ୍ତି। ଆଉ ସେ ନନଭେଜ୍ କଲେ ବହୁତ କମ୍ ତେଲ ୟୁଜ୍ କରନ୍ତି। କ'ଣ ପାଇଁ ନା ମଟନ୍ ଚର୍ବି ବାଲା ଥାଏ, ତ ସେଥିପାଇଁ ଅଧିକା ତେଲ ବାହାରେ, ସେଥିପାଇଁ ସେ ସବୁବେଳେ କମ୍ ତେଲ ୟୁଜ୍ କରନ୍ତି ଏଥିରେ। ତ ଦେଖନ୍ତୁ, ସେ ଥିଲେ ରୋଷେଇରେ ପୁରା ଛୁଟି। ଯାହା ହଉ, ଏବେ ମାନେ ଟେନସନ୍ ନାହିଁ, 2ଟାଙ୍କ ରୋଷେଇ ସରିଗଲା, ଏବେ ଆମେ ଆରାମସେ ବସିବୁ। ତାପରେ ସେଥିରେ ହାଲକା ଟିକେ ପାଣି ଆଡ଼୍ କରିଦେଲେ ମସଲାଟା ଲାଗିଯିବ ବୋଲି। ତ ଏଥିରେ ଏପର୍ଯ୍ୟନ୍ତ ମାନେ ମସଲାରେ ହାତ ମରା ହେଇନି। ତ ଏବେ ଗୋଳେଇ ଦେଲେ। ଦେଖନ୍ତୁ, ଏପଟେ ବି ମସଲା କଷା ଚାଲିଛି, ଏପଟେ ବି ମସଲା କଷା ଚାଲିଛି। ଆପଣମାନେ ଏମିତି କେବେ ରୋଷେଇ କରିଛନ୍ତି? ଦେଖନ୍ତୁ, ତାପରେ ଆସିଲେ ମାମା। ମାମା ଆମର ଏଠି ଲୁଣ ପକାନ୍ତି, ଆଉ ସେ ଲୁଣ ପକାଇବେ ମାନେ ସେଇଟା ପୁରା ପରଫେକ୍ଟ ହିଁ ହେଇଥାଏ। କିଛି ଏପଟ ସେପଟ ନା ଲୁଣିଆ ହୁଏ ନା ଅଲଣା ହୁଏ, ପୁରା ଏକଦମ ପରଫେକ୍ଟ ହୁଏ। ତ ସେଥିପାଇଁ ଆମେ ରୋଷେଇ କଲାବେଳେ ମାମାକୁ ହିଁ ଲୁଣ ପକାଇବା ପାଇଁ ଡାକୁ। ତ ଦେଖନ୍ତୁ, ମସଲାଟା ଏପଟେ ଫୁଟିଗଲାଣି, ସେପଟେ ବି ପ୍ରାୟ ହେଇଗଲାଣି। ତ ଦେଖନ୍ତୁ, ସେ ଏବେ କ'ଣ କରୁଛନ୍ତି। ତ ଚାଲନ୍ତୁ, ରୋଷେଇ ହେବା ଭିତରେ ଆମେ ଟିକେ ବାହାର ଆଡ଼େ ବୁଲି ଆସିବା। ବାହାରେ ସବୁ କିଏ କ'ଣ କରୁଛନ୍ତି ଟିକେ ଦେଖିଦେବା। ତ ଏଠି ମୋ ପୁଅ ସାଙ୍ଗରେ ଖଟି ଚାଲିଛି ଏମାନଙ୍କର। ଦେଖନ୍ତୁ, ମୋ ପୁଅଟାକୁ କେମିତି ଟେକି ଉଠେଇ ଯାହା କରିପାରୁଛନ୍ତି ସେ ପୁରା। ଯାହା ହଉ, ତା ଆଣ୍ଟିକୁ ପୁରା ବାନ୍ତି କରିଦେଲା ତା ଉପରେ, ଆବା ଦେଉଛି ତା ଆଣ୍ଟିକୁ। ତ ଚାଲନ୍ତୁ, ଆମେ ଆଉ ଥରେ ଟିକେ ରୋଷେଇ ଆଡ଼େ ପଳେଇବା, ଦେଖିବା କୁଆଡ଼େ କେତେ ବାଟ ଗଲାଣି ରୋଷେଇ। ତ ଦେଖିବା କ'ଣ ଚାଲିଛି। ତ ଦେଖନ୍ତୁ, ମସଲାର କଲର୍ଟା କେମିତି ବାହାରିଗଲାଣି। ଏବେ ଏଇଟା ପୁରା ହେଇଗଲାଣି, ଆଉ ଏଇଟା ପୁରା ଅଧା ଚାଲିଛି। ଇଏ ତ ପୁରା ମସଲା ଦୁଇଟା ଯାକ ହେଇଗଲାଣି। ତାପରେ ସେଇଠି ମଟନ୍ଟାକୁ ଢାଳିଦେଲେ, ଆଉ ଏପଟେ ୟାକୁ ବି ଢାଳିଦେଲେ। ତ ତାପରେ ସେ ଫଟାଫଟ ୟାକୁ ଚଲେଇଲେଣି। ଦେଖନ୍ତୁ, ମୋତେ ତ ମଟନ୍ ମୁଣ୍ଡ ସାଙ୍ଗରେ ଚକୁଳି ବହୁତ ଭଲ ଲାଗେ। ଆଉ କାହାକୁ କ'ଣ ଭଲ ଲାଗେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଦେଖନ୍ତୁ, ଏଠି ମଟନ୍ଟାକୁ ମୁଁ ଫ୍ରାଏ କରିଦେଉଛି, କାରଣ ସେ ଏକା କେତେ କରିବେ, ତ ସେଥିପାଇଁ ମୁଁ ଏଠି ଚଲେଇ ଦେଉଛି। ତ ଆମର 2 ପଟେ ମଟନ୍ ଅଲରେଡ଼ି ପଡ଼ି ସାରିଲାଣି, ଏପଟେ ବି ହେଇଗଲାଣି ଆଉ ଏପଟେ ବି ହେଇଗଲାଣି। ତାପରେ ଆମେ ନେକ୍ସଟ ଆକୁ ଚାଲନ୍ତୁ କଭର୍ ଦେଇଦେବା, ଆଉ ପୁରା କଷା ହେବା ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ଦେଖନ୍ତୁ, ତାପରେ ପୁଣି ଟିକେ ବାହାରକୁ ଯିବା, ବୁଲି ଆସିବା। ଦେଖନ୍ତୁ, ଏଠି ମୋ ପୁଅ ତାର ଚଲେଇଛି। ଆଜି ଦିନ ସାରା ମୋ ପୁଅ ୟା ସାଙ୍ଗରେ ଖେଳୁଛି। କ'ଣ ସେ ତାକୁ ଶିଖଉଛି କଥା ହେବାର। ଦେଖନ୍ତୁ, ସେ ମୋ ପୁଅ ଜଲ୍ଦି କଥା କହିବ ତା ଆଣ୍ଟି ପାଇଁ, ସେ ତାକୁ ପୁରା ଜଲ୍ଦି ଜଲ୍ଦି କଥା ହେବା ପାଇଁ ଶିଖେଇଲାଣି। ଦେଖ ଦେଖ, ସେମାନେ ମାନେ 2 ଜଣ ଯାକ ପୁରା ମୁହଁକୁ ମୁହଁ ଦେଇକି କେମିତି କଥା ହେଉଛନ୍ତି। ଆଉ ମୋ ପୁଅ କିଛି ବୁଝିପାରୁନି, କ'ଣ କେଜାଣି ମୁହାଁ ମାରୁଛି। ସେ ବି ତା ଆଣ୍ଟିକୁ ପୁରା ଚମକି ଦେଉଛି। ସେ ତାକୁ ପଚାରୁଛି, ମାଡ଼ ଖାଇବୁ? ଇଏ ବି ତାକୁ କହୁଛି ହଁ। ତ ଯାହା ହଉ, ଆମ ଘରେ ଛୋଟ ଛୁଆଟି ଅଛି ବୋଲି ପୁରା ଦିନଟି ପୁରା ବହୁତ ଭଲ ଭାବରେ କଟିଯାଉଛି, ନହେଲେ ପୁରା ବୋରିଂ ଲାଗେ। ତ ଯାହା ଘରେ ଛୋଟ ଛୁଆଟି ନାହିଁ, ସତରେ ମାନେ ଘରଟା ବହୁତ ବୋର୍ ଲାଗୁଥିବ ଯାହାକୁ ବି। ତ ଯାହା ହଉ, ଆମର ଏଇ ହସ ଖୁସି ପରିବାରକୁ କାହାକୁ ବି ନଜର ନ ଲାଗୁ। ମୋ ଟକଲୁ ମୁଣ୍ଡକୁ ଦେଖନ୍ତୁ ଟିକେ, ତାର ମୁଣ୍ଡରେ କିଛି ବି ଚୁଟି ନାହିଁ, ତ କେଜାଣି କେବେ ହେବ। ତ ଚାଲନ୍ତୁ, ଆମେ ଏବେ ରୋଷେଇ ଘରକୁ ଯିବା। ତ ତ ଦେଖନ୍ତୁ, ଏଠି ଆମର ମଟନ୍ କଷା ମୁଣ୍ଡଟା ହେଇଗଲାଣି। ତ ଫାଇନାଲି ଦୁଇଟା ଯାକ ଫୁଟିବା ଷ୍ଟାର୍ଟ ହେଇଗଲା। ଏବେ ଆମର ଭଲ ଭାବରେ କଷା ହେଇଗଲାଣି। ତ ତାପରେ ଆମେ ଆକୁ ପାଣି ଢାଳିଦେବା ଫୁଟିବା ପାଇଁ। ତ ଚାଲନ୍ତୁ, ବାହାରକୁ ଯିବା। ତ ଦେଖନ୍ତୁ, ଆମେ ଯେହେତୁ ପଖାଳ ଖାଇସାରିଥିଲୁ, ତ ଏମାନେ ଦୁଇ ଜଣ ଖାଇନଥିଲେ। ତ ଦେଖନ୍ତୁ, ଏମାନେ ଦୁଇ ଭାଇ ଏବେ ଏଠି ଖାଇବାକୁ ବସିଗଲେ। ତ ଦେଖନ୍ତୁ, ସେମାନେ ମଟନ୍ ହେଇସାରିଲେ ପରେ ଖାଇବେ। ଏବେ ଆଗ ପଖାଳ ଖାଇ ଦେଉଛନ୍ତି। ତ ମୁଁ ଏବେ ଏଥିରେ ପାଣି ଦେଇ ଦେଉଛି। ଦେଖନ୍ତୁ, ଏବେ ଏଥିରେ ପାଣି ଦେଇ ମୁଁ ସିଟି ପାଇଁ ତାକୁ ଛାଡ଼ିଦେବି। ଆଉ ଏଥିରେ ବି ଦେଖନ୍ତୁ, ଏତିକି ପାଣି ଦେଲେ ଠିକ୍ ଠାକ୍ ହେବ ମୋତେ ଲାଗୁଛି। ତ ଚାଲନ୍ତୁ, ଭଲ ଭାବରେ ଆକୁ ଗୋଳେଇକି ପ୍ରେସର୍ ହେଇଗଲା। ତ ଦେଖନ୍ତୁ, ଏଠି ଫାଇନାଲି ଆମର ମଟନ୍ଟା ହେଇଗଲା। ତ ଦେଖନ୍ତୁ, ଏଠି ଆମର ମଟନ୍ ଝୋଳ କେମିତି ଦେଖାଯାଉଛି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଏଠି ଆମର ମଟନ୍ର ମୁଣ୍ଡଟା ବି ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ତ ଚାଲନ୍ତୁ, ଦୁଇଟା ଯାକ କେମିତି ଦେଖାଯାଉଛି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ କାହାକୁ କାହାକୁ ଏଇ ଝୋଳଟା ଭଲ ଲାଗେ, ଟିକେ କମେଣ୍ଟରେ ଜଣାଇବେ। ତ ଏବେ ମୋତେ ଭୋକ ଲାଗିଲାଣି। ଚାଲନ୍ତୁ, ମୋ ପାଇଁ ମୁଁ ବାଢ଼ି ନେଉଛି ଖାଇବା ପାଇଁ। ତ ଚାଲନ୍ତୁ ବାଢ଼ିବା। ତ ଦେଖନ୍ତୁ, ମୁଁ ମୋର ଏଠି ବାଢ଼ିଦେଲି। ଯେହେତୁ ମାନେ ମୋ ପୁଅ ଅଛି, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ନେଉଛି। ତ ମୁଁ ଖାଇସାରି କଥା ହେଉଛି। ଚାଲନ୍ତୁ, ଏବେ ଖିଆପିଆ ସରିବ, ତାପରେ ଆମେ ଟିକେ ରେଷ୍ଟ କରିବା, ତାପରେ ଦେଖା ହେବ ଇଭିନିଂରେ। ଚାଲନ୍ତୁ। ତ ଫାଇନାଲି ଏବେ ଇଭିନିଂ ହେଇଗଲା। ମୁଁ ମୋର ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ପୁରା ରେଡ଼ି ହେଇଗଲି ସନ୍ଧ୍ୟା ପାଇଁ। ତ ଦେଖନ୍ତୁ, ତାପରେ ଆରମ୍ଭ ହେଇଗଲା ପୁଣି ସନ୍ଧ୍ୟାର ଖାଇବା। ତ ଦେଖନ୍ତୁ, ସନ୍ଧ୍ୟାରେ ଆମର ଚିକେନ୍ ପକୋଡ଼ା ଅଛି। ତ ଚିକେନ୍ ପକୋଡ଼ା ପରେ ଆମେ ଡିନର୍ କରିବୁ। ତ ଦେଖନ୍ତୁ, ଏବେ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବେ। ରହୁଛି, ଟାଟା, ବାଇ, ନମସ୍କାର।